ଦେଖନ୍ତୁ, ଆଜି ପ୍ରାୟ 15,000 ଲୋକଙ୍କୁ କରାଯାଇଛି। ମୁଁ ଭାବୁଛି ମିନିମମ 13,000-14,000 ଲୋକ ହେବେ, ଯାହା ଏବେ ଆସୁଛନ୍ତି। ସାଙ୍ଗେ ସାଙ୍ଗେ 10-15 ମିନିଟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଜି ଭୁବନେଶ୍ୱର ସମସ୍ତ ଯେଉଁ ମୋ ସହିତ ଯିଏ ଗଲା 25 ବର୍ଷ ହେଲା ଥିଲେ ମୋ ସହିତ, ମୁଁ ଛାତ୍ର ରାଜନୀତିରୁ ମୋ ସହିତ ଡେ ଟୁ ଡେ ଯିଏ ରହିଛନ୍ତି, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛି। ସମସ୍ତଙ୍କୁ ଏକାଠି କରିକି ପାଦେ ଆଗକୁ ବଢ଼ିବା ପାଇଁ ମୁଁ ଆଜି ଏହି ପ୍ରୋଗ୍ରାମ୍ ହେଉଛି। ମୁଁ ଯେହେତୁ ମୁଁ ଗୋଟେ ରାଜନୀତି କରୁଛି, ସମାଜରେ ଯେତେବେଳେ ଯିଏ ରାଜନୀତି କରେ ସେ ସବୁବେଳେ ପାଦେ ଆଗେଇ ଯାଏ, ଓ ସବୁ ଲୋକଙ୍କର ଇଚ୍ଛା ଯେ ରାଜନୀତିରେ ରହୁ, ସେବାରେ ରହୁ, ସେ ଲୋକଙ୍କ ପାଖରୁ ଅଧିକାର ଅଧିକ ସେବା କରୁ ଓ ରାଜନୀତିରେ ପାଦେ ଆଗକୁ ଯାଉ। ଦେଖନ୍ତୁ, ବିଧାୟକ ନୁହଁ, ଏଇଟା ଗୋଟେ ବନ୍ଧୁ ମିଳନ ହେଉଛି, ଯେ ଏଇଟା ବିଧାୟକଙ୍କର ହେଉନି, ଏଇଟା ଆମମାନଙ୍କର ସାଙ୍ଗମାନଙ୍କର ହେଉଛି। ତ ସେ ଯୋଗୁଁ ଆମେ ଗୋଟିଏ ସେ କଲୁ ଯେ ସବୁ ସାଙ୍ଗମାନେ ମିଶିକି ଏଇଟା କରିଛୁ, ଏଇଟା ଗୋଟିଏ ଏକାଠି ବନ୍ଧୁମାନେ ଏକାଠି ହୋଇଛୁ, ଏଥିରେ ସମସ୍ତଙ୍କୁ ଆମନ୍ତ୍ରଣ କରାହେଉଛି। ସେ ରଙ୍ଗ ମିସ୍ତ୍ରୀ ହେଉ, ସେ ମିସ୍ତ୍ରୀ ହୁଅନ୍ତୁ, ସେ ମୋର ଯିଏ ବନ୍ଧୁ, ମୁଁ ସମସ୍ତଙ୍କୁ ଏଥିରେ ନିମନ୍ତ୍ରଣ କରିଛି। ମୁଁ ଭାବୁଛି ସମସ୍ତେ ଆସିବେ। ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଇଟା ନିଷ୍ପତ୍ତି, ପରିବର୍ତ୍ତନ ହେବ କି ହେବନି ସେ ମୁଖ୍ୟମନ୍ତ୍ରୀଙ୍କ ଏଇଟା ନିଷ୍ପତ୍ତି। ଏଇଟା ଯେତେବେଳେ ଆମେ ନିର୍ବାଚନ ଆଗକୁ ଅଛି, ଏଠି କିଏ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ ସଂଗଠନକୁ ଯେତେବେଳେ ଆମେ ଏକାଠି କରିଛୁ, ତ ଆମେ ଗୋଟେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ। ତ ସେ ଯୋଗୁଁ ଆମେ ଆମର କେବଳ ମୁଖ୍ୟମନ୍ତ୍ରୀଙ୍କର, 5 ସଚିବଙ୍କର, ଆମର ଯିଏ MP ପ୍ରାର୍ଥୀ ଅଛି, ଆଗରୁ ଘୋଷଣା ହେଇଛି ତାଙ୍କର ଅଛି। ଶୁଣନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଲୋକ ତ ନିଶ୍ଚିନ୍ତ ଚାହିଁବେ ଯେ ସବୁବେଳେ ଗୋଟିଏ ବେଟର କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଗୋଟେ ଚାହିଁବେ। ତ ମୁଁ ଲୋକମାନଙ୍କ ପାଇଁ ଆଜି ନୁହଁ, 25 ହେଲା ଲୋକଙ୍କ ପାଖରେ ଅଛି, ସେଇଟା ଲୋକମାନେ କହିବେ ଯେ ଲୋକମାନଙ୍କର ସେବା କେମିତି ଦରକାର। ସେ କାରଣ ମୁଁ ଏଠି କୌଣସି ରାଜନୀତି ଉଦ୍ଦେଶ୍ୟରେ ଡାକିନି, ମୁଁ ଭାଇଚାରା ସମ୍ପର୍କରେ ସମସ୍ତଙ୍କୁ ଡାକିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।